ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କାକୁଡ଼ିକୁ ନେଇ ରେସିପି ଆଣିଛି, କାକୁଡ଼ି ରାଇ। ପୂର୍ବରୁ କାକୁଡ଼ି ରେସିପି ଅପଲୋଡ଼ ହୋଇଥିବା ଭିଡ଼ିଓରେ ଆପଣମାନଙ୍କର ବହୁତ ମାତ୍ରାରେ ଭଲ ପାଇବା ମିଳିଛି। ସେଥିପାଇଁ ଆଜି ମୁଁ ପୁଣି କାକୁଡ଼ିର ଆଉ ଏକ ରେସିପି କରିବି, କାକୁଡ଼ି ରାଇ। ଆଶା କରୁଛି ଏହି ରେସିପି ବହୁତ ମାତ୍ରାରେ ଭଲ ପାଇବା ମିଳିବ, ସମସ୍ତଙ୍କର ପସନ୍ଦ ବି ଆସିବ। ଏ କାକୁଡ଼ି ତରକାରୀ ଯେହେତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ତିଆରି କରିବା ବହୁତ ସହଜ, କମ୍ ସମୟ ଏବଂ ସାମଗ୍ରୀକୁ ନେଇ ପ୍ରସ୍ତୁତ। ବର୍ତ୍ତମାନ କାକୁଡ଼ି ରାଇ ପାଇଁ ଦେଖି ନିଅନ୍ତୁ କ'ଣ ସବୁ ସାମଗ୍ରୀ ଲାଗିବ, ବନେଇବାର ବିଧି ବି ଶିଖି ନିଅନ୍ତୁ। କାକୁଡ଼ି ରାଇ ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ପ୍ରଥମେ କାକୁଡ଼ି ରାଇ ପାଇଁ ମୁଁ ହାଫ୍ କେଜି କାକୁଡ଼ି ନେଇଛି। ଦେଖନ୍ତୁ, ଏଇଠି ମୁଁ କାକୁଡ଼ିକୁ ପ୍ରଥମେ ଚୋପା ଛଡ଼େଇ ଧୋଇକି ଏଇଭଳି ଲମ୍ବା ଲମ୍ବା ସାଇଜ୍ର ସରୁ ସରୁ କରିକି କାଟି ନେଇଛି। ଦେଖନ୍ତୁ, ଏଇଭଳି ପତଳା ପତଳା ସରୁ ସରୁ କରି କାଟିବେ। ଆଉ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମସଲା ପାଇଁ ଏଇଠି ମୁଁ ରସୁଣ ନେଇଛି, ଆଉ ଏଠି ଜିରା 1 ଚାମଚ, ସୋରିଷ 2 ଚାମଚ ନେଇଛି। 2 ଘଣ୍ଟା ପୂର୍ବରୁ ତାକୁ ଭିଜେଇକି ରଖିଥିଲି। ଏବେ ମୁଁ ଏଇ ରସୁଣ ସହିତ ସୋରିଷ ଜିରାକୁ ବାଟି ନେବି। ନଡ଼ିଆ କୋରା ନେଇଛି, ପଞ୍ଚ ଫୁଟଣ 1 ଚାମଚ, ଶୁଖିଲା ଲଙ୍କା 2ଟା ନେଇଛି, ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ ଛୋଟ ଛୋଟ 2 ଖଣ୍ଡ ଆମ୍ବୁଲ ନେଇଛି। ବେଶୀ ଆମ୍ବୁଲ ନେବେନି, ପୁରା ଖଟା ହେଇଯିବ। ଦେଖନ୍ତୁ, ଏଇଠି ମୁଁ ଛେନା ପାଣି ନେଇଛି। ଛେନା ଛିଡ଼େଇଲା ବେଳେ ଏଇ ପାଣିକୁ ମୁଁ ଫ୍ରିଜ୍ରୁ ରଖିଥିଲି। ଏଇ ପାଣି ଯେକୌଣସି ତରକାରୀରେ ଦେଲେ କି ଅଟା ଚକଟିଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ଗୋଟେ କଡ଼େଇ ଗରମ କରି ନେଇଛି, ସେଥିରେ ସୋରିଷ ତେଲ 2 ଚାମଚ ଦେଉଛି। ତେଲ ତ ଏବେ ଗରମ ହେଇଗଲାଣି। ଏବେ ଆମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇଦେବା। ଦେଖନ୍ତୁ, ଏବେ ଏସବୁ ଫୁଟି ଆସିଲାଣି। ଏବେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଉଛି। ତେଲରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଲେ କଲର୍ ଭଲ ଆସିଥାଏ। ଦେଖନ୍ତୁ କେତେ କଲର୍ ଦେଖାହେଉଛି। ଏବେ ଆମେ କାକୁଡ଼ିକୁ ଦେଇଦେବା। ପ୍ରଥମେ କାକୁଡ଼ିକୁ ତେଲରେ ଏପରିକା 2 ମିନିଟ୍ ଭାଜି ନେବା। ଦେଖନ୍ତୁ, ଏବେ ତ ଆମର କାକୁଡ଼ି ତେଲରେ ଭାଜି ହେଇ ଆସିଲାଣି। ଏବେ ଆମେ ବେସରକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ କାକୁଡ଼ି ସହିତ ବେସରକୁ 2-3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ତ ଆମର ବେସର କଷି ହେଇ ଆସିଲାଣି। ଏବେ ଆମେ ଅଳ୍ପ ମସଲା ପାଣି ଦେଇଦେବା। ମସଲା ପାଣି ଦେଇସାରିଲା ପରେ 5 ମିନିଟ୍ ପାଇଁ ଆମେ ଘୋଡ଼ଣୀ ଦେଇଦେବା, କାକୁଡ଼ି ଭଲସେ ସିଝିଯିବ। ଏବେ ତ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ମସଲା କାକୁଡ଼ି ଭଲସେ କଷି ହେଇ ଆସିଲାଣି। ଏବେ ଆମେ ନଡ଼ିଆ କୋରାକୁ ଦେଇଦେବା, ଭିଜେଇକି ରଖିଥିବା ଆମ୍ବୁଲକୁ ଦେଇଦେବା। ଏବେ ଆମେ ଛେନା ପାଣିକୁ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ 2 କପ୍ ଭଳି ଛେନା ପାଣି ନେଉଛି। ଛେନା ପାଣି ନଥିଲେ ଏଇଠି ଖାଲି ପାଣି ଦେବେ ଏଇ ଟାଇମ୍ରେ। ଏବେ ପୁଣି ଆମେ 4-5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ 4-5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ମସଲା ପାଣି ଭଲସେ ଫୁଟି ଆସିଲାଣି। ଏବେ ଆମର କାକୁଡ଼ି ରାଇ ହେଇ ଆସିଲାଣି। ଏଇଭଳି ଝୋଳ ଝୋଳ ରଖିଲେ ରାଇ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇଟା ଥଣ୍ଡା ହେଇଗଲେ ବି ଆଉ ଟିକେ ବହଳିଆ ହେଇଯିବ। ବର୍ତ୍ତମାନ ତ ଆମର କାକୁଡ଼ି ରାଇ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ବାଉଲକୁ ଖୋଲି ନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି କାକୁଡ଼ି ରାଇ। ଆପଣମାନେ ଘରେ ଏହି ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ରଥମେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।